ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ଗାଳ୍ପିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଆପଣମାନଙ୍କ ପାଇଁ ମୁଁ ଆଜି ଆଉ ଗୋଟିଏ କ୍ଷୁଦ୍ର ଗଳ୍ପ ପ୍ରସ୍ତୁତ କରି ଆସିଛି। ସେ ଗଳ୍ପଟିର ନାଁ ହେଉଛି ମୋବାଇଲ ନିଶା। ଆମ ଶ୍ରୀମତୀ ଆମ ଚାକିରି ସ୍ଥାନ କେନ୍ଦୁଝରରେ ଆମ ସହିତ ସରକାରୀ କ୍ୱାର୍ଟରରେ ଅବସ୍ଥାନ କରନ୍ତି। ସେ ଆମର ଅଫିସ ଯିବା ବେଳକୁ ଖାଦ୍ୟପେୟ ପ୍ରସ୍ତୁତ କରିସାରି ବଳେଇ ବଳେଇ ଖୁଆନ୍ତି ଓ ଲଞ୍ଚ ବକ୍ସ ମଧ୍ୟ ରେଡ଼ି କରି ଆମ୍ଭ ହାତକୁ ବଢ଼େଇ ଦେଇ ହସି ହସି ଦ୍ୱାର ମୁହଁରେ ଥାଇ ଆମକୁ ବାଏ ବାଏ କରନ୍ତି। ଆମ୍ଭେ ଲକ୍ଷ୍ୟ କରୁ ଯେ ଆମ୍ଭ କାରଟି ଅଦୃଶ୍ୟ ନ ହେବା ପର୍ଯ୍ୟନ୍ତ ସେ ଦ୍ୱାର ପାଖରେ ଠିଆ ହୋଇ ଆମ୍ଭଙ୍କୁ ବିଦାୟ ମୁଦ୍ରା ପ୍ରଦର୍ଶନ କରୁଥାନ୍ତି। ଆମ୍ଭେ ଅବଶ୍ୟ ଖୁସି ହେଉ। ସେ ଆମ୍ଭର ସମସ୍ତ ସେବା ଯତ୍ନ ନିଅନ୍ତି। ତାଙ୍କର ଦିନକୁ 10 ଥର ଚା ପିଆ ନିଶାଟା ମୋର ଅଫିସ ଯିବାର ନିସଙ୍ଗ ସମୟରେ ସାଥୀ ଦେଇଥାଏ। ଅବଶ୍ୟ ପିଲାଛୁଆଙ୍କ ଜଞ୍ଜାଳରେ ସେ ବ୍ୟସ୍ତ ରହୁଥିବାରୁ ଚା ପାନର ସଂଖ୍ୟା କିଛିଟା କମି ଯାଇଥିଲା। ତେବେ ପିଲାମାନଙ୍କୁ ସ୍କୁଲ କଲେଜ ପଠାଇ ଦେବା ପରେ ଆମ୍ଭର ଶ୍ରୀମତୀ ବୋର୍ ହୋଇଯାଉଥିଲେ। ସେ ବୋର୍ ହେଲେ ମୁଁ ତାଙ୍କୁ ପରାମର୍ଶ ଦିଏ, ମୋ ବ୍ୟକ୍ତିଗତ ଲାଇବ୍ରେରୀରୁ ବହିପତ୍ର କିଛି ପଢ଼, ଘରକୁ ତିନି ଚାରିଟା ସମ୍ବାଦପତ୍ର ନିୟମିତ ଆସୁଛି, ତାକୁ ପାଠ କର, ତୁମର ବୋର୍ ଫିଲିଂ କମିଯିବ। ସେ ଅବଶ୍ୟ କିଛି ଦିନ ସେପରି କରନ୍ତି। ତାପରେ ଆଉ ସେଥିରେ ମନ ନ ଲାଗିଲେ ତାଙ୍କର ପୁରୁଣା ଅଭିଯୋଗଟା ବାହାରି ପଡ଼େ। ଅଫିସ ଗଲା ପରେ ମୋର ସରକାରୀ କାମରେ ନିମଜ୍ଜିତ ରହିବାଟା ସ୍ୱାଭାବିକ ହୋଇଯାଏ। ଜଣେ ନିଷ୍ଠାପର ଦେଶଭକ୍ତ ଭାବରେ ମୁଁ ଏ ମଧ୍ୟରେ କାର୍ଯ୍ୟ କରିବାର ଦକ୍ଷତା ଅର୍ଜନ କରିସାରିଛି। ଆମ ସିସିଆରରେ ତାହା ବିସ୍ତୃତ ଭାବରେ ଲିପିବଦ୍ଧ। ଆମ୍ଭ ସରକାରୀ ସମୟରେ ବ୍ୟକ୍ତିଗତ କଥା ହେବାକୁ ପସନ୍ଦ କରୁନାହିଁ, ତାହା ଜାଣିକରି ମଧ୍ୟ ଆମ୍ଭର ଶ୍ରୀମତୀ କୁଙ୍କୁମ ଦେବୀ ଆମ୍ଭଙ୍କୁ ଲ୍ୟାଣ୍ଡଲାଇନରୁ ଫୋନ୍ କରି କଥା ହୋଇ ତାଙ୍କର ନିସଙ୍ଗତା ଦୂର କରିବାର ଚେଷ୍ଟା ଅପ୍ରତିହତ ରଖିଥାନ୍ତି। ଆମ୍ଭେ ଯେତେ ବୁଝେଇ କହିଲେ ବି ସେ ଶୁଣିବାକୁ ପ୍ରସ୍ତୁତ ନଥାନ୍ତି। ବହୁ ବାଧ୍ୟବାଧକତାରେ ଶେଷରେ ସେ ରାଗ ଫଣ ଫଣ ହୋଇ ଫୋନ୍ଟା ଏମିତି ଧଡ଼ାସ କରି ରଖନ୍ତି ଯେ ମୋତେ ଲାଗେ ସତେ ଯେମିତି ସେ ମୋ ମୁହଁ ଉପରେ ଚପଟାଘାତ କଲେ। ମୁଁ ରୁମାଲରେ ମୁହଁଟା ପୋଛି ଆଣେ ଆଉ ପାଣି ଗ୍ଲାସ ପିଅନ ହାତରେ ମଗେଇ ପିଇଯାଏ ଏକା ନିଶ୍ୱାସରେ। ଯେଉଁଦିନ ଶ୍ରୀମତୀ ନ ବୁଝନ୍ତି ଓ ଏମିତି ଧୁମଧଡ଼ାସ କରି ରିସିଭର କ୍ରୋଡଲ ଉପରେ ରଖିଦିଅନ୍ତି, ସେଦିନ ମୋର ମୁଣ୍ଡ ଭାରି ହେତୁ ଲେଡି ଷ୍ଟେନକୁ ଡାକି ତା ହାତରୁ ବିଶଲ୍ୟକରଣୀ ମଥାରେ ଅଧଘଣ୍ଟାଏ ଘଷାଏ, ତାପରେ ଯାଇ ରକ୍ଷା ମିଳେ। ସେଦିନ କାର୍ଯ୍ୟାଳୟରେ ଅଧସ୍ତନଙ୍କ ଉପରେ ଗାଳିମନ୍ଦ ବି କରେ। ସେଦିନ ସନ୍ଧ୍ୟାରେ ଟିକେ ଅଫିସରୁ ଫୁରସତ ପାଇ ପାର୍କ ଆଡ଼େ ବୁଲିଗଲି। ଉଦ୍ଦେଶ୍ୟ ଶ୍ରୀମତୀଙ୍କ ଦ୍ୱାରା ମୁଣ୍ଡ ଭାରିକି ଟିକେ ହାଲକା କରିବା। ଆମେ ପାର୍କରେ ଏକ ପାଖିକିଆ ହେଇ ବସି ନୀଳ ଆକାଶରେ ଲକ୍ଷ୍ୟ ସ୍ଥିର କରି କିଛି ଭାବୁଥାଉ, ମାନେ ପରମ ପିତାଙ୍କର ଏ ସୁନ୍ଦର ସଂସାର ବିଷୟରେ, କିପରି ସେ ଏତେ ସବୁ ସମ୍ଭାଳିଛନ୍ତି ଓ ଆମ୍ଭେ ଏତିକି ଟିକିଏ ଆପଣାର ସଂସାରକୁ ସମ୍ଭାଳିବାରେ ଅସମର୍ଥ ହେଉଛୁ। ଏହି ସମୟରେ ଆମ୍ଭର ବାଲ୍ୟସାଥୀ ଓ ବର୍ତ୍ତମାନର ଚିଫ୍ ଇଞ୍ଜିନିୟର, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଓଡ଼ିଶା ସରକାରଙ୍କର ଆମ୍ଭ ନିକଟରେ ବସି ଆମ୍ଭର ନାମୋଚ୍ଚାରଣ କରନ୍ତେ ଆମ୍ଭେ ଭାବନା ରାଜ୍ୟରୁ ଫେରିଆସି ତାଙ୍କୁ ଦର୍ଶନ କରି ଅତୀବ ଆନନ୍ଦିତ ହେଲୁ। ସେହି ଆନନ୍ଦ ଏପରି ଉତ୍ତାଳ ଲହରୀ ତୋଳିଲା ଯେ ଆମ୍ଭ ମୁଖ ରକ୍ତାଧରର ଫାଙ୍କ ଦେଇ ତାହା ମଲ୍ଲି ଫୁଲ ପରି ବୋହି ଆସିଲା ପ୍ରବଳ ବେଗରେ। ଏଠାରେ ବିଦଗ୍ଧ ପାଠକ ରସିକମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଆମ୍ଭର ଲବେ ମାତ୍ର କୁଣ୍ଠା ନାହିଁ ଯେ ଆମ୍ଭେ ତାମ୍ବୁଳ ସେବନ କରିନଥିବା କାରଣରୁ ଆମ୍ଭ ଦନ୍ତପନ୍ତି ସର୍ବଦା ମୁକ୍ତା ପରି ପ୍ରତୀୟମାନ ହେଉଥିବାରୁ ହସକୁ ମଲ୍ଲିଫୁଲ ସାଙ୍ଗରେ ତୁଳନା କରିବାକୁ ବାଧ୍ୟ ହେଲୁ। ବନ୍ଧୁ ମୋର ଚିନ୍ତିତ ମୁଖକୁ ସତେ ଯେମିତି ମୋ ମୁଖ ଆକାଶରେ ଶ୍ରାବଣ ମାସର କଳା ବାଦଲଟିଏ ଢାଙ୍କି ହେଇ ମୋ ମୁଖକୁ ଅନ୍ଧକାର କରିଦେଇଥିଲା, ବାରମ୍ବାର ନିରୀକ୍ଷଣ କଲେ। ସେ ମୋ ଦୁଃଖର ଗଭୀରତା ମାପିବାକୁ ବୋଧେ ଯବକାଚର ପ୍ରୟୋଗ କରିଥିଲେ କି କ'ଣ, ନହେଲେ କେମିତି ସେ ଦୁଃଖର ମାତ୍ରାକୁ ଠିକ୍ ଧରି ପାରିଥାନ୍ତେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ୍ଭର ଅର୍ଦ୍ଧାଙ୍ଗିନୀ ଜାଣିପାରିନାହାନ୍ତି। ତାପରେ ମେଘଗର୍ଜନ କଣ୍ଠରେ ସେ ସର୍ବଦା ନିକମା ନମକହାରାମ ପିଅନମାନଙ୍କ ଉପରେ ବର୍ଷି ବର୍ଷି ଅଭ୍ୟାସରେ ପଡ଼ିଯାଇଥିବାରୁ କହିଲେ, କାହିଁକି ଏମିତି ଆକାଶକୁ ଚାହିଁ ବସିଛୁ କିରେ? କ'ଣ ଆକାଶରୁ କିଛି ଛିଣ୍ଡିବ ଓ ତୋ ପାଟିରେ ସିଧା ଆସି ପଡ଼ିବ? ଆରେ ନାହିଁ ଭାଇ, ତୁ ସେମିତି କ'ଣ କହୁଛୁ? ମୁଁ ଭଗବାନଙ୍କର ବିଚିତ୍ର ବିଶ୍ୱ ଓ ତାଙ୍କ ଶକ୍ତି ସମ୍ବନ୍ଧରେ ଭାବୁଥିଲି। ହଉ ହେଲା, ତୋର ମନରେ ବହୁତ କଷ୍ଟ ଅଛି। ମୁଁ ତୋର ଅନ୍ତରଙ୍ଗ ସାଙ୍ଗ, ସହପାଠୀ, ମୋତେ କହ କ'ଣ ହେଇଛି। ଆମ୍ଭେ କହିଲୁ, ଭାଇ ସେମିତି କିଛି ହେଇନି, ଖାଲି ଭାବୁଥିଲି ମୋ ଶ୍ରୀମତୀଙ୍କ ଏକଲାପଣ ମୁଁ କିପରି ଦୂର କରିବି। ମୋ ଅଫିସ୍ ଆସିବା ପରେ ପିଲା ସ୍କୁଲ କଲେଜ ଚାଲିଗଲା ପରେ 10ଟାରୁ 5ଟା ସେ ନିସଙ୍ଗତା ବୋଧ କରି ମୋତେ ବାରମ୍ବାର ଫୋନ୍ କରି ବିବ୍ରତ କରୁଛନ୍ତି। ତାଙ୍କୁ ଯେତେ ପ୍ରକାର ରିମେଡ଼ି ଦେଲେ ବି ତାହା ସ୍ୱଳ୍ପସ୍ଥାୟୀ ହେଉଛି। ରହସ୍ୟ କରି ବନ୍ଧୁ କହିଲେ, ଆଉ ଗୋଟିଏ ସନ୍ତାନ ଭାଉଜଙ୍କ କୋଳକୁ ଦେ, ତାରି ଲାଳନ ପାଳନ କାର୍ଯ୍ୟରେ ସେ ବ୍ୟସ୍ତ ରହିବେ, ଆଉ ତୋତେ ହଇରାଣ କରିବେ ନାହିଁ। ଛି, ତୁ କି କଥା କହୁଛୁ ରେ ଧର୍ମ ଛଡ଼ା। ଆରେ ଆରେ, ତୁ ରାଗିଗଲୁ କି? ମୁଁ ସେମିତି କହୁଥିଲି ତୋତେ ରିଲାକ୍ସ କରିବାକୁ ନା। ହଉ, ତୁ ତ ସବୁବେଳେ ଖାଲି ଅଫିସ କାମରେ ବୁଡ଼ି ରହିଲୁ, ଘର କଥା ନିଜ କଥା ଭାବିବାକୁ ଫୁରସତ ନାହିଁ। ତୁ ଜାଣିଛୁ ଏବେ ଏବେ ଦାମିକା ମୋବାଇଲ ଲ୍ୟାଣ୍ଡ କରୁଛି, ତୁ ସେଥିରୁ ଗୋଟେ ଧରେଇ ଦେ ଭାଉଜଙ୍କୁ, ଦେଖିବୁ ତୋ ପ୍ରେମକୁ ଭୁଲି ସେ ମୋବାଇଲ ପ୍ରେମରେ ଖାଲି ଉବୁଟୁବୁ ହେବେ, ତୋର ତ ଚିନ୍ତା ଯିବ ଆଉ। ବନ୍ଧୁଙ୍କ କଥାରେ 32,000 ଟଙ୍କା ଗଣି ଦେଇ ମୋବାଇଲଟିଏ ନେଇ ଶ୍ରୀମତୀଙ୍କୁ ଧରେଇ ଦେଇ ତାର ବ୍ୟବହାର ଯାହା ଦୋକାନ ଠାରୁ ଶିଖି ଆସିଥିଲି ବୁଝେଇଦେଲି। ପ୍ରଥମେ ଭଲ କରି ନ ବୁଝିବା ଯାଏ ସେ ଘର କାମଦାମ ସବୁର ତତ୍ତ୍ୱ ନେଉଥିଲେ। ମାତ୍ର ମାସେ 15 ଦିନ ପରେ ସେ ମୋବାଇଲ ପ୍ରେମରେ ଏମିତି ବୁଡ଼ିଗଲେ ଯେ ତାଙ୍କର ଘର ସଂସାରଟି ଅଛି ବୋଲି ତାକୁ ସମ୍ପୂର୍ଣ୍ଣ ଭୁଲିଗଲେ। ଯେତେବେଳେ ଦେଖିବ ସେଇ ମୋବାଇଲରେ କେଞ୍ଚି ଲାଗିଥିବେ। ଖିଆ ପିଆ ଶୁଆ ବସା ସେ ମୋବାଇଲ ସାଙ୍ଗରେ ସବୁବେଳେ ଥିବ। ପିଲାଇ ବିରକ୍ତ, ଆମେ ବିରକ୍ତ, କିନ୍ତୁ କ'ଣ କରିବି? ଭାଲୁ ଧରାରେ ପଡ଼ିଛି, ଆଉ କ'ଣ କରିପାରିବି? ମୋତେ ତ ବୁଦ୍ଧିବାଟ କିଛି ଦିଶୁନି। ଆପଣମାନେ କିଛି ଉପାୟ ଜାଣିଥିଲେ ଦୟାକରି ପାର୍ସଲ କରି ପଠାଇଲେ ମୁଁ ଚିନ୍ତାମୁକ୍ତ ହୁଅନ୍ତି। ହଉ ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୋର ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। କାହାଣୀଟି ଭଲ ଲାଗିଥିଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଏହିପରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ସପରିବାର ଭଲରେ ରଖନ୍ତୁ।